ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଛି। ଆସନ୍ତୁ ଜାଣିବା, ଏଥିମଧ୍ୟରୁ ନିଜର ରାଶି ବାଛନ୍ତୁ ଓ ଜାଣନ୍ତୁ ଆପଣଙ୍କର ଦୁର୍ବଳତା କ'ଣ ଅଟେ। ବନ୍ଧୁଗଣ, ଜ୍ୟୋତିଷ ଅନୁଯାୟୀ ଆମ ରାଶି ଆମ ବିଷୟରେ ଅନେକ କିଛି କହିଥାଏ, ଯେମିତି ଆମର ଭଲ ଖରାପ ଗୁଣ ସ୍ୱଭାବ ବିଷୟରେ। ରାଶି ଆଧାରରେ ଆମେ ବର୍ତ୍ତମାନ ଓ ଭବିଷ୍ୟତ ସହ ଜଡ଼ିତ ଜରୁରୀ ସୂଚନା ପାଇଥାଉ। ଆଜି ଆମେ ଜାଣିବା, 12ଟି ରାଶି ଆଧାରରେ ଆପଣ ନିଜର ଦୁର୍ବଳତା ବିଷୟରେ କିପରି ଜାଣିବେ। ସେଥିପାଇଁ ଆପଣ ନିଜର ରାଶି ଚୟନ କରନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ପ୍ରଥମରେ ହେଉଛି ମେଷ ରାଶି। ମେଷ ରାଶିର ଲୋକଙ୍କୁ ରାଗ ଜଲ୍ଦି ଆସିଥାଏ। ଏମାନେ ଜିଦି ସ୍ୱଭାବର ହେବା ସହ ନିଜ ଭୁଲ ମାନନ୍ତି ନାହିଁ। ପ୍ରେମ ମାମଲାରେ ଏମାନଙ୍କ ଉପରେ ଭରସା କରିବା ମୁସ୍କିଲ ହୋଇଥାଏ। ଦ୍ୱିତୀୟରେ ହେଉଛି ବୃଷ ରାଶି। ବୃଷ ରାଶିର ଲୋକଙ୍କର ସବୁଠାରୁ ବଡ଼ ଦୁର୍ବଳତା ହେଉଛି କ୍ରୋଧ। ବହୁତ ଜିଦି ସ୍ୱଭାବର ହେବା ସହ କେହି ଏମାନଙ୍କ ସହ ଲାଗିଲେ ତାଙ୍କୁ ଦଣ୍ଡିତ କରିଥାନ୍ତି। ତୃତୀୟରେ ହେଉଛି ମିଥୁନ ରାଶି। ମିଥୁନ ରାଶିର ଲୋକ କୌଣସି କାମକୁ ଅଧା କରି ବନ୍ଦ କରି ଦେଇଥାନ୍ତି। ଏମାନେ ଭରସାଯୋଗ୍ୟ ନୁହନ୍ତି। ପ୍ରେମ ମାମଲାରେ ଏମାନେ ଅସଫଳ ରହିଥାନ୍ତି। ଚତୁର୍ଥରେ ହେଉଛି କର୍କଟ ରାଶି। କର୍କଟ ରାଶିର ଲୋକ କଠୋର ସ୍ୱଭାବର ହୋଇଥାନ୍ତି। ଏମାନେ ଗୋଟେ ଜାଗାରେ ଅଧିକ ଦିନ ଯାଏଁ ତିଷ୍ଠି ପାରନ୍ତି ନାହିଁ। ଏମାନଙ୍କର ଅସମ୍ଭବ ଇଚ୍ଛା ପୂରା ନ ହେବାରୁ ଏମାନେ ନିରାଶ ହୋଇଥାନ୍ତି। ପଞ୍ଚମରେ ହେଉଛି ସିଂହ ରାଶି। ସିଂହ ରାଶିର ଲୋକ ଈର୍ଷା ଭାବ ରଖିଥାନ୍ତି। ଏମାନେ ବର୍ତ୍ତମାନ ଅପେକ୍ଷା ଭବିଷ୍ୟତର ଚିନ୍ତା ଅଧିକ କରିଥାନ୍ତି। ଏମାନଙ୍କର ଦୁର୍ବଳତା ହେଉଛି କାହା ଉପରେ ସହଜରେ ଭରସା କରିଥାନ୍ତି। ଷଷ୍ଠରେ ହେଉଛି କନ୍ୟା ରାଶି। କନ୍ୟା ରାଶିର ଲୋକ ସ୍ୱାର୍ଥୀ ହେବା ସହ ଅନ୍ୟର ଆଲୋଚନା କରିବାରେ ଆନନ୍ଦ ପାଇଥାନ୍ତି। ତରବର ହୋଇ ଏମାନେ ନିଜର ଭାରି କ୍ଷତି କରିଥାନ୍ତି। ସପ୍ତମରେ ହେଉଛି ତୁଳା ରାଶି। ତୁଳା ରାଶିର ଲୋକେ ଭାବୁକ ହୋଇଥିବାରୁ ଏମାନଙ୍କ ଉପରେ ଭାରି ପଡ଼ିଯାଏ। ଏମାନେ ନିଜ ଜୀବନରେ ବିପଦ ଆସିବାର କାରଣ ନିଜେ ହୋଇଥାନ୍ତି। ଅଷ୍ଟମରେ ହେଉଛି ବିଛା ରାଶି। ବିଛା ରାଶିର ଲୋକଙ୍କୁ କୌଣସି କଥା ଖରାପ ଲାଗିଲେ ଧରିକି ବସିଥାନ୍ତି। ଏହି କଥା ଜଲ୍ଦି ଭୁଲନ୍ତି ନାହିଁ ଓ ପ୍ରତିଶୋଧ ନେବାକୁ ପଛାନ୍ତି ନାହିଁ। ନବମରେ ହେଉଛି ଧନୁରାଶି। ଧନୁରାଶିର ଲୋକ ଭୁଲ ଆଡ଼କୁ ଅଧିକ ଆକର୍ଷିତ ହୋଇଥାନ୍ତି। ଏମାନଙ୍କ ମୁଣ୍ଡରେ ଥରେ ଯାହା ଆସେ, ତାପରେ କାହା କଥା ଶୁଣନ୍ତି ନାହିଁ। ଦଶମରେ ହେଉଛି ମକର ରାଶି। ମକର ରାଶିର ଲୋକେ ସନ୍ଦେହରେ ଘେରି ରହିଥାନ୍ତି। ଏମାନେ ନିଜର ପ୍ରଶଂସା ଶୁଣିବାକୁ ପସନ୍ଦ କରିଥାନ୍ତି। କାହା ଉପରେ ଭରସା କରି ପରେ ଅନୁତାପ କରିଥାନ୍ତି। ଏକାଦଶରେ ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ଜାତକ ଗୋଟେ ଜାଗାରେ ଅଧିକ ଦିନ ଯାଏଁ ତିଷ୍ଠି ରୁହନ୍ତି ନାହିଁ। ଅନ୍ୟଠାରୁ କାମ ହାସଲ କରିବା ଏମାନଙ୍କୁ ବେଶ ଭଲ ଭାବେ ଜଣା ହୋଇଥାଏ। ଦ୍ୱାଦଶରେ ହେଉଛି ମୀନ ରାଶି। ମୀନ ରାଶିର ଜାତକ ସମସ୍ୟା ଠାରୁ ଭୟ କରିଥାନ୍ତି। ଦରକାର ପଡ଼ିଲେ ମିଛର ସାହାରା ନେଇଥାନ୍ତି। ମିଛ କହୁଥିବା ଲୋକେ ଏମାନଙ୍କୁ ପସନ୍ଦ ନୁହେଁ।